ଅଳ୍ପ ଦିନର ଗଳ୍ପ ହୋପଫୁଲି ଆପଣ ଏମିତି ବହୁତ ସାରା ଗଳ୍ପ ନେଇ ଆସନ୍ତୁ ଆଣ୍ଡ ସେଠି ଯିବ 16 ଅକ୍ଟୋବର ସନ୍ଧ୍ୟା 6:30ରେ ଆପଣଙ୍କର ପାଖରେ ଆପଣଙ୍କର ବଡ ପରଦା ମାନେ ଘରେ ଥିବା ଆପଣଙ୍କର ଟିଭିର ବଡ ପରଦାରେ ଆସିଯିବ ଅଳ୍ପ ଦିନର ଗଳ୍ପ ଅକ୍ଟୋବର 16 ତାରିଖ ସନ୍ଧ୍ୟା 6:30ରେ ମନେ ରଖନ୍ତି ତାକୁ ନେଇକରି ନିଜର ସେଲିବ୍ରେସନ୍ କରନ୍ତି ଗୀତ ଶୁଣନ୍ତି କାହିଁକିନା ସଙ୍ଗୀତଟା ଓଡ଼ିଆବାସୀଙ୍କର ଭାରତୀୟମାନଙ୍କର ଜନ୍ମରୁ ପିଲାମାନେ ଛୋଟବେଳୁ ଆସିଲେ ହିଁ ସେ ଏକୋଇଶିଆ ବେଳୁ ହଉ କି ଜନ୍ମର ବେଳୁ ହଉ କିମ୍ବା ପର୍ବପର୍ବାଣି ହଉ ସବୁଠି ସଙ୍ଗୀତର ମାହୋଲ ଥାଏ ସଙ୍ଗୀତ ଆମମାନେ ଭାରତୀୟମାନଙ୍କ ପାଇଁ ବହୁତ ଗୋଟେ ବଡ଼ ଜିନିଷ ଦିଏ ଏବଂ ଭାରତୀୟ ସିନେମାରେ ସଙ୍ଗୀତର ବହୁତ ବଡ଼ ମହତ୍ତ୍ୱ ଥାଏ ତ ସେହି ପରିପ୍ରେକ୍ଷୀରେ ଅଳ୍ପ ଦିନର ଗଳ୍ପ ଗୋଟେ ଟିନେଜ୍ର ଲଭ୍ ଷ୍ଟୋରି ଗୋଟେ ୟଙ୍ଗ ପିଲାଙ୍କର ଲଭ୍ ଷ୍ଟୋରିର କଥା ଯେଉଁମାନେ 2022ରେ ପିଲା ଯେଉଁମାନଙ୍କର ବର୍ତ୍ତମାନ 22 ବର୍ଷର ବୟସ ସେଇ ବୟସରେ କେମିତି ଭଲ ପାଇବା ଏବଂ ସେଇ ଭଲ ପାଇବାଟା ପରିବାର ଭିତରେ କେମିତି ଇମ୍ପାକ୍ଟ ପକାଏ ଏବଂ ଫ୍ୟାମିଲିକୁ ନେଇକରି ଏବେକାର ପିଲାମାନେ ପରିବାର ଭିତରେ ପ୍ରେମ ହେଲେ କ'ଣ ସୁବିଧା ହେଉଛି କ'ଣ ଅସୁବିଧା ହେଉଛି ଏବଂ ସେ ପଏଣ୍ଟରେ କେତେ ଭଲ ସେମାନଙ୍କ ପାଇଁ କେତେ ଖରାପ ସେମାନଙ୍କ ପାଇଁ କେଉଁ ବାଟରେ ଗଲେ ବଡ଼ ହିସାବରେ ଆମେ ତାଙ୍କୁ କେମିତି ଗାଇଡ଼ କରିପାରିବା କେଉଁ ବାଟରେ ଭୁଲ ଯାଉଛନ୍ତି କିନ୍ତୁ ପ୍ରେମକୁ କେମିତି ଆକ୍ସେପ୍ଟ କରିବା କେମିତି ତାଙ୍କୁ ବୁଝେଇବା ଯେ ଠିକ୍ ରାସ୍ତାରେ ଯାଉଛୁ ଏ ସମସ୍ତ ଜିନିଷକୁ ନେଇ ଗୋଟେ ପାରିବାରିକ ଲଭ୍ ଷ୍ଟୋରି କରିଛୁ ଜି ସାର୍ଥକ ସହିତ ମିଶିକରି ଏବଂ ଏଥିରେ ମଧ୍ୟ ସଙ୍ଗୀତର ମହତ୍ତ୍ୱ ବହୁତ ଅଧିକା ଅଛି ଏବଂ ସବୁଠୁ ଖୁସିର ବିଷୟ ଏବେକାର ମ୍ୟୁଜିକ୍ ଭିଡ଼ିଓ ୱାର୍ଲଡ଼ରେ ଆପଣମାନେ ଦେଖିଥିବେ ଯେଉଁମାନେ ବହୁତ ହି ଭଲ ଗୀତ କରୁଛନ୍ତି ଅସଦ ନିଜାମ ତାଙ୍କୁ ଏଥିରେ ନିଆଯାଇଛି କାହିଁକିନା ସିଏ ବୁଝିଛନ୍ତି ଯେ ବର୍ତ୍ତମାନ ପିଲାମାନେ କେଉଁ ସମୟର କେଉଁ ପ୍ରକାରର ଆରେଞ୍ଜମେଣ୍ଟର ଗୀତ ଶୁଣିବାକୁ ଭଲ ପାଉଛନ୍ତି କେମିତିଆ କମ୍ପୋଜିସନ୍ ଶୁଣିବା ପାଇଁ ଭଲ ପାଉଛନ୍ତି ତ ତାଙ୍କୁ ହିଁ ସେଥିପାଇଁ ନିଆଯାଇଛି ଏବଂ ଯେତେ ଦୂର ମୁଁ ଭାବୁଛି ବିଶ୍ୱାସ କରୁଛି ଯେ ସିଏ ସେଇଟାକୁ କରିପାରିଛନ୍ତି ପିଲାମାନଙ୍କୁ ବୁଝିପାରିଛନ୍ତି ଏବଂ ଏବେକାର ଲୋକଙ୍କର ଟେଷ୍ଟକୁ ଜାଣିପାରିଛନ୍ତି ସେହି ହିସାବରେ ଗୀତ କରିଛନ୍ତି ଏବଂ ପ୍ରତ୍ୟେକ ଗୀତଗୁଡ଼ିକ କାହାଣୀ ହିସାବରେ ହେଇଛି ତ ନିଶ୍ଚିନ୍ତ ଭାବରେ ସିନେମାକୁ ଚାରିପାଦ ଆଗକୁ ନେବ ଏବଂ ଭଲ କରିବାରେ ଏ ଗୀତଗୁଡ଼ିକ ସାହାଯ୍ୟ କରିବ ଏବଂ ଲୋକଙ୍କୁ ଭଲ ଲାଗିବ ସେଇଟା ତ ମୁଁ ଜାଣିନି ବଟ୍ ଅଶୋକ ସାଙ୍ଗ ସହିତ କାମ କରିବାଟା ବହୁତ ବଡ଼ ଭାଗ୍ୟର କଥା ଫାର୍ଷ୍ଟ ମୁଭିରେ ହିଁ ଆଉ ଜି ସାତ କେତେ ବଡ଼ ବ୍ୟାନର ସହିତ କାମ କରିଛି ବହୁତ କିଛି ଶିଖିବା ପାଇଁ ମିଳିଛି ବହୁତ ଜଣ ଆର୍ଟିଷ୍ଟ ଯେଉଁମାନେ କି ରତନ ଦାଦା ହୋଇଗଲେ କିମ୍ବା ପ୍ରଜ୍ଞା ଭାଇ ହୋଇଗଲେ ଅଶୋକ ସାର୍ ବି ବହୁତ କଥା ଶିଖିଛନ୍ତି ଯେଉଁଠି ଭୁଲିଛି ସାଙ୍ଗେ ସାଙ୍ଗେ ଶିଖିଛି ନାହିଁ ଯଦି ଏମିତି ହେବ ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି ସମସ୍ତଙ୍କୁ ଭଲ ଲାଗେ ମୋର ଏତେ ଆଶା ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଛି ମାନେ ଫାର୍ଷ୍ଟ ମୁଭିରେ ହିଁ ଅଶୋକ ସାର୍ଙ୍କ ସହିତ କରିବାଟା ମୋ ପାଇଁ ଭାଗ୍ୟ ମାନେ ଏତେ ଯାଇ ମୁଁ ବିଶ୍ୱାସ କରିବାନି କି ଅଶୋକ ସାର୍ଙ୍କ ସାଇଡ଼୍ରେ ମୁଁ ଠିଆ ହେଇଛି ବିକଜ୍ ତାଙ୍କ ଫିଲ୍ମ ଦେଖିକି ଛୋଟବେଳୁ ବଡ଼ ହେଇଆସିଛି ଆଉ ବହୁତ କିଛି ଶିଖିବା ପାଇଁ ମିଳିଛି କ୍ୟାରିଅର ଏଇଥିରେ ତ ଗଢ଼ିବାର ଆଶା ଅଛି ବାକି ପରିଶ୍ରମ କରିଚାଲିଛି ଲୋକଙ୍କ ଭଲ ପାଇବା ରହିଲେ ଅବିୟସ୍ଲି ଆଗକୁ ଯିବି ଅଶୋକ ସାର୍ଙ୍କ ଆଶୀର୍ବାଦ ବି ଅଛି ଆକ୍ଚୁଲି ଯେବେ ମୁଁ ମୁଭିର ମୋର ଏଇ ଇଣ୍ଡଷ୍ଟ୍ରିରେ ଡେବ୍ୟୁ ହୋଇଥିଲା ମୁଁ ସେତେବେଳେ ତାପସ ସାର୍ଙ୍କ ସହିତ କରିଥିଲି ବଟ୍ ମୋର ଯେଉଁମାନଙ୍କର ୱିଶ୍ ଲିଷ୍ଟରେ ନଥାଏ କି ଗୋଟେ ଗୋଟେ ଡିରେକ୍ଟରଙ୍କ ସହିତ କାମ କରିବାର ଅଛି ତାପସ ସାର୍ ପରେ ତ ନାହିଁ ବଟ୍ ତାପସ ସାର୍ ଅଶୋକ ସାର୍ ସବୁବେଳେ ଲିଷ୍ଟରେ ଥିଲେ ତ ଫାଇନାଲି ଜି ସାର୍ଥକ ଥ୍ରୁରୁ ମୋର ଅଶୋକ ସାର୍ଙ୍କ ସହିତ କାମ କରିବାର ଡ୍ରିମ୍ଟା ଆଉ ପ୍ଲାନ୍ଟା ବି ପୁରା ହେଇଗଲା ତ କାମ କରିବାକୁ ଆକ୍ଚୁଲି ବହୁତ ଭଲ ଲାଗିଲା କାହିଁକିନା ଯେଉଁମାନେ ବହୁତ ଏକ୍ସପିରିଏନ୍ସ ମାନେ ଯେଉଁମାନେ ଥାଆନ୍ତି ଯେମିତିକି ଅଶୋକ ସାର୍ ସେମାନଙ୍କ ସହିତ କାମ କରିବାକୁ ଏଥିପାଇଁ ଭଲ ଲାଗେ କାହିଁକି ସେମାନେ ଜାଣିଛନ୍ତି କ'ଣ ଦରକାର କେମିତି ଦରକାର ଆର୍ଟିଷ୍ଟମାନଙ୍କୁ ତୁ କେମିତି ସେ କାମଟା ବାହାର କରିବେ ତ ସେଥିପାଇଁ କମ୍ୟୁନିକେସନ୍ ଆମ ଭିତରେ ବହୁତ ଭଲ ଥାଏ ତ ଯେଉଁ ଡିରେକ୍ଟରମାନେ ଆର୍ଟିଷ୍ଟମାନଙ୍କର କଥା ବୁଝିପାରନ୍ତି ତାଙ୍କଠୁ କେମିତି ସିନ୍ ବାହାର କରିହେବ ସେୟା ବାହାର କରିପାରନ୍ତି ତାଙ୍କ ସହିତ କମ୍ଫର୍ଟେବଲି ବହୁତ କାମଟା ହେଇଯାଏ ତ ଏଇ ମୁଭିଟା ଏଇ ମୁଭିଟା ଅଳ୍ପ ଦିନର ଗଳ୍ପ ଗୋଟେ ଟିନେଜ୍ ଲଭ୍ ଷ୍ଟୋରି ବଟ୍ ଖାଲି ଟିନେଜ୍ ଲଭ୍ ଷ୍ଟୋରି ନୁହେଁ ଆପଣଙ୍କୁ ବହୁତ ଡ୍ରାମା ମିଳିବ ଆଣ୍ଡ ଡ୍ରାମା ସହିତ ବହୁତ ଗୁଡ଼ା ଏଣ୍ଟରଟେନିଂ ଫ୍ୟାକ୍ଟର୍ସ ବି ମିଳିବ ଯେଉଁଟାକି ଦେଖିବାକୁ ଘରେ ବସିକି ଗୋଟେ ସଣ୍ଡେରେ ଦେଖିବାକୁ ବହୁତ ଭଲ ଲାଗିବ କାହିଁକି ବହୁତ ଏଣ୍ଟରଟେନିଂ ଅଛି ଆପଣଙ୍କର ମନଟା ହାଲକା ହେଇଯିବ ମୁଭିଟା ଆମ ମୁଭିଟା କମ୍ପ୍ଲିଟଲି ଫ୍ୟାମିଲି ଫ୍ରେଣ୍ଡଲି ଆଉ ବହୁତ ମଜା ବି ଲାଗିବ ଦେଖିବାକୁ ଛୁଆ ମାଆ ବାପା ସମସ୍ତଙ୍କୁ ପୁରା ଫ୍ୟାମିଲି ମେମ୍ବର୍ସକୁ ନେଇକି ଦେଖିହେବ